ଜୟ ଜଗନ୍ନାଥ ପ୍ରିୟ ୟୁଟ୍ୟୁବ୍ ଶ୍ରୋତାଗଣ। ଏବେ ଆମେ ଏହି ଭିଡ଼ିଓରୁ ଜାଣିବା ରଙ୍ଗୀନ ଗୋଲାପ ବିଷୟରେ। ଆମେ ତ ଗୋଲାପ ଫୁଲ ସମସ୍ତେ ଦେଖିଛେ। ଏହି ରଙ୍ଗୀନ ଗୋଲାପ ଫୁଲ ବିଷୟରେ ଆମେ ଟିକେ ଅବଗତ ହେବା। ତା ପୂର୍ବରୁ ଟିକେ ମୁଁ ଆପଣଙ୍କୁ କହି ରଖିବି, ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ କରି ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତିଦିନ ଜୀବନରେ ଘଟି ଯାଉଥିବା ନୀତି ଶିକ୍ଷା ବିଷୟରେ ଆପଣମାନେ ଜାଣିପାରିବେ। ତ ଆସନ୍ତୁ ବନ୍ଧୁଗଣ, ଆଉ ଡେରି ନକରି ଏବେ ଆମେ ଜାଣିବା ରଙ୍ଗୀନ ଗୋଲାପ ବିଷୟରେ। ଆମେ ଦେଖୁଛେ ଯେ ବଗିଚାର ରଙ୍ଗୀନ ଗୋଲାପ ଦିଗନ୍ତ ସୂର୍ଯ୍ୟର ପରି ଲାଲ ଅଟେ। ଏଇ ଗୋଲାପ ରଙ୍ଗ ଓ ଗନ୍ଧରେ ମତୁଆଲା ହେଇଯାଉଛି ମହୁମାଛିଟି ଏବଂ ମହୁମାଛି ତା ପାଖକୁ ଦୌଡ଼ି ଆସୁଛି। ସେ ଗୋଲାପ ପାଖକୁ ମହୁ ନେଇ ସିଏ ପୁଣି ଉଭେଇ ଯାଏ। ଫୁଲର ଗନ୍ଧ କ୍ରମେ କ୍ରମେ ଶେଷ ହୋଇଯାଏ। ମାତ୍ର ପ୍ରଥମ ଥର ଯେତେବେଳେ ସୂର୍ଯ୍ୟ କିରଣ ତାକୁ ଚୁମି ଯାଉଥିଲା, ସେତେବେଳେ ସେ ଉଲ୍ଲାସରେ ଚହଟି ଉଠୁଥିଲା। କିଏ? ସେଇ ଆମର ଗୋଲାପ ଫୁଲ। ମଧୁଚର ମହୁମାଛି ତ ମଧୁ ନେଇକି ସିଏ ଚାଲିଯାଏ, ମାତ୍ର କିରଣ ତା ପାଖରୁ କିଛି ହେଲେ ନିଏ ନାହିଁ। ଏଇଠି ଆମେ ଦୁଇଟା ଜିନିଷ ଜାଣିଲେ। ପୁଷ୍ପ ଉପରେ, ସେ ଗୋଲାପ ଫୁଲ ଉପରେ ମଧୁମାଛିଟି ସିଏ ବସେ ଏବଂ ସେ ରସ ସେ ନେଇକି ଚାଲିଯାଏ, କିନ୍ତୁ ସୂର୍ଯ୍ୟ କିରଣ ସେ କିଛି ହେଲେ ନିଏ ନାହିଁ। ପୁଣି ସେ କିଛି ନ ନେଇକି ତାକୁ ବେଶୀ ଉଜ୍ଜଳ କରାଇ ଦିଏ। କାହାକୁ? ସେଇ ଗୋଲାପ ଫୁଲକୁ। ଝକମକ ରଙ୍ଗୀନ ପୋଷାକ, ରଙ୍ଗୀନ କାଗଜ ବା କାର୍ପେଟକୁ ବେଶୀ ସମୟ ଯଦି ସୂର୍ଯ୍ୟ କିରଣରେ ରଖିଲେ ତାହାର ରଙ୍ଗ କ'ଣ ହେଇଯାଏ ନା ଫିକା ପଡ଼ିଯାଏ। କିନ୍ତୁ ଫୁଲର ରଙ୍ଗ ଫିକା ହୁଏ ନାହିଁ। କାହିଁକି ବନ୍ଧୁଗଣ ଏହିପରି ହୁଏ ଯେ ଆମେ ଯଦି କିଛି କଲର୍, ଆମେ ଯଦି ଦେଖିବା, କାଗଜଟି ଦେଖିବା କି ପୋଷାକଟା ଦେଖିବା, ସୂର୍ଯ୍ୟ କିରଣରେ ସେ କଲର୍ ଫେଡ଼୍ ହେଇଯାଉଛି ଆମେ କହୁଛେ, କିନ୍ତୁ ଫୁଲର ରଙ୍ଗଟା ଫିକା ହୁଏ ନାହିଁ କାହିଁକି? ଏପରି କ'ଣ ପାଇଁ ହୁଏ? ଆଉ ଟିକେ ଆମେ ଆଗକୁ ଜାଣିବା। ତ ଗୋଟିଏ ବସ୍ତୁକୁ ଆମେ ରଙ୍ଗୀନ ଦେଖୁ, କାରଣ ତା ଦେହରୁ ଆଲୋକର ରଙ୍ଗୀନ ତରଙ୍ଗ ପ୍ରତିଫଳିତ ହୋଇ ଆମ ଆଖିରେ ପହଞ୍ଚେ। ବସ୍ତୁଟିର ଅଣୁଗୁଡ଼ିକ ଯେଉଁ ପ୍ରକାରରେ ଗଠିତ ହୋଇଛି, ତା ଉପରେ ବସ୍ତୁର ରଙ୍ଗ ପ୍ରତିଫଳନ ଶକ୍ତିଟା କ'ଣ କରେ? ନିର୍ଭର କରେ। କିନ୍ତୁ ସୂର୍ଯ୍ୟ କେବଳ ଆଲୋକ ଓ ତାପ ପ୍ରଦାନ କରେ ନୁହେଁ, ସୂର୍ଯ୍ୟ ରଶ୍ମି ମଧ୍ୟ ବସ୍ତୁର ରାସାୟନିକ ଗଠନରେ ପରିବର୍ତ୍ତନ କରେ ଏବଂ ଏହି ପରିବର୍ତ୍ତନ ଯୋଗୁଁ ବସ୍ତୁର ପ୍ରତିଫଳନ ଶକ୍ତିଟା ହ୍ରାସ ପାଏ। ଅର୍ଥାତ୍ ବସ୍ତୁ ଗୁଡ଼ିକ ସବୁ ଫିକା ପଡ଼ିଯାନ୍ତି, କପଡ଼ା ହେଉ କି ଅନ୍ୟ ଯେକୌଣସି ଜିନିଷ ହେଉ। କୃତ୍ରିମ ଉପାୟରେ ରାସାୟନିକ ପଦାର୍ଥ ପ୍ରୟୋଗ କରି ଲୁଗା, କାଗଜ, କାର୍ପେଟ ଆଦି ରଙ୍ଗ କରାଯାଏ ବା ରଙ୍ଗୀନ କରାଯାଏ। ତେଣୁ ସୂର୍ଯ୍ୟ ରଶ୍ମିରେ ସେଗୁଡ଼ିକ ଫିକା ପଡ଼ିଯାଏ। ମାତ୍ର ଏଇ ଜୀବିତ ଉଦ୍ଭିଦର, ଅର୍ଥାତ୍ ଫୁଲର ରଙ୍ଗ ଗୁଡ଼ିକ ମଜବୁତ ହୋଇ ସୃଷ୍ଟି ହୋଇଛି, ତେଣୁ ତାହା ଫିକା ପଡ଼େ ନାହିଁ। ଯଦି ଫୁଲଟିକୁ ଗଛରୁ ଅଲଗା କରି ନିଆଯାଏ, ତେବେ ତାହାର ରଙ୍ଗ ଶୀଘ୍ର ଫିକା ହୋଇଯିବ। କେତେ ଗୁଡ଼ିଏ କୃତ୍ରିମ ରଙ୍ଗ ଅଛି, ଯାହାର ରାସାୟନିକ ଗଠନ ଶକ୍ତି ଥିବାରୁ ତାହା ଫିକା ହୁଏ ନାହିଁ। ତ ଆମେ ଜାଣିଲେ ତ, ଏଇ ଯେଉଁ ରଙ୍ଗୀନ ଗୋଲାପ ବିଷୟରେ ଆମେ କିଛି ରଙ୍ଗ ବିଷୟରେ ଆମେ ଅବଗତ ହେଲେ। ଏଇଭଳି ଆପଣମାନେ ଆକାଶ, ପୃଥିବୀ, ଏଇ ପ୍ରକୃତି ସମ୍ବନ୍ଧୀୟ ଶିକ୍ଷା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହିଁ ଆମ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଲାଇକ୍ରେ ଆମକୁ ଟିକେ ଉତ୍ସାହ ମିଳିବ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଏବଂ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଏବେ ଭଲ ଲାଗିଲା, ତାହେଲେ ପ୍ରିୟଜନମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।